ହାଲୋ ସାଙ୍ଗମାନେ, ଆସନ୍ତୁ ଆଜି ଜାଣିବେ ମୁଁ ଅଫିସରେ କେମିତି ଗିଆ ଖାଇଲି ଗୋଟେ 60 ବର୍ଷର ବୁଢ଼ା ମାଲିକଠାରୁ। ବୁଢ଼ା ମୋର ବିଆ ଚାଟି ଆଉ ଗାଣ୍ଡି ଦୁଧ ସବୁ ଚାଟିକି ଏମିତି ଗେଇଲା, ମୁଁ ବିଆ ଆଉ ଗାଣ୍ଡି 3 ଦିନ ଯାକ ପୋଡ଼ୁଥାଏ। ତ ଚାଲନ୍ତୁ ଡେରି ନ କରି ମୋ ବିଆ ଆଉ ଦୁଧ କେମିତି ସେ ବୁଢ଼ା ମୋତେ ମାଟି ବସି ଗେଇଥିଲା ସେ ଅଫିସରେ ଘରେ, ତ ତୁମକୁ ଏଇ କାହାଣୀରେ ମୁଁ ଜଣାଇବାକୁ ଯାଉଛି। ଭିଡ଼ିଓଟି ଯଦି ସ୍କିପ୍ କରିବେ ଜମା ବି ଆପଣଙ୍କ ବାଣ୍ଡ ଟିକେ ବି ଉଠିବ ନାହିଁ, ତ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ମୋ ନାଁ ହେଉଛି ରେଖା। ମୁଁ ଦେଖିବାକୁ ବହୁତ ସୁନ୍ଦର ଆଉ ମୋ ଗାଣ୍ଡି ଆଉ ଦୁଧ ତା'ର ଚର୍ଚ୍ଚା ଟିକେ କରିଦେଉଛି, କାରଣ ମୋ ଗାଣ୍ଡିଟା ବହୁତ ବଡ଼ ଆଉ ଦୁଧ ବି ବହୁତ ବଡ଼ ବଡ଼ ଆଉ ଦୁଧ ଚିପିବାକୁ ବହୁତ ନରମ ଲାଗେ, କାରଣ ମୁଁ ବହୁତ ଥର ମୋ ପ୍ରେମିକଠାରୁ ଗିଆ ଖାଇଛି ଆଉ ସେ ମୋ ଦୁଧକୁ ବହୁତ ଭଲ ପାଏ। ସେ ସବୁବେଳେ କୁହେ, ରେଖା ତମ ଦୁଧ ଦୁଇଟା ଯାକ ମୋତେ ପାଗଳ କରିଦେଉଛି। ମୁଁ ସେଇ ଅଫିସରେ ସେ ପୁଅ ସହ ହରଦମ ଗିଆ ଖାଏ, କିନ୍ତୁ ଆମ ବିଷୟରେ କେହି ବି ଜାଣିନଥାନ୍ତି ଆମେ ଦୁଇଜଣ ଗିଆକି ହେଉଛୁ ବୋଲି। ତ ଚାଲନ୍ତୁ ଟପିକ୍ ଭିତରକୁ ଆମେ ଯିବା। ତ ଦର୍ଶକ ବନ୍ଧୁ, ମୁଁ ଯେବେ ନୂଆ କି ଅଫିସରେ ଜଏନ୍ କଲେ, ସେତେବେଳେ ଗୋଟେ ପିଲା ତା ସହ ମୋର ଭଲ ପାଇବା ହୋଇଯାଇଥିଲା। ତ ଆସ୍ତେ ଆସ୍ତେ ହେଇ ହେଇ ଆମେ ଦୁଇଜଣ ବହୁତ ଗିଆଗି ଏମିତି ହେଲୁ। ବାରମ୍ବାର ଗିଆଗି ହେବା ପରେ ଆମ ବୁଢ଼ା ମାଲିକ ତା କାନକୁ ଦିନେ କଥାଟା ଯାଇଥିଲା। ମୁଁ ଖାତିର ନକରି ସାର୍ଙ୍କୁ ମନା କରିଥିଲି କି ନାଇଁ ସାର୍, ଏଗୁଡ଼ା ସବୁ ମିଛ, ଆପଣ କାହା କଥା ବି ବିଶ୍ୱାସ କରନ୍ତୁ ନାହିଁ। ଆଉ ସାର୍ ବି ମୋ କଥା ମାନି ମୋତେ କହିଲେ, ନାଇଁ ମୋର ତୁମ ଉପରେ ବହୁତ ଭରସା ଅଛି ଆଉ ମୁଁ ଜାଣିଛି ତୁମେ ଏମିତି ହେଇନଥିବ। ମୁଁ କହିଲି, ହଁ ସାର୍। କାରଣ ମୁଁ ଯେତେବେଳେ ବି ଅଫିସକୁ ଯାଏ 2-3ଟା ଷ୍ଟାଫ୍ ଥାନ୍ତି, ସେ ସବୁବେଳେ ମୋର ଗାଣ୍ଡି ଆଉ ଦୁଧ ବିଷୟରେ ଚର୍ଚ୍ଚା କରନ୍ତି କି ମ୍ୟାଡ଼ାମଙ୍କ ଗାଣ୍ଡି ଆଉ ଦୁଧ ବହୁତ ବଡ଼ ବଡ଼ ହେଇଛି, କାଶ ଆମକୁ ଟିକେ ଗେଇବାକୁ ମିଳନ୍ତା, ଆମେ ଟିକେ ଗେଇ ଦିଅନ୍ତୁ। ଏହିପରି ସମସ୍ତେ ଚର୍ଚ୍ଚା କରନ୍ତି, କାରଣ ଆମ ଅଫିସରେ ଆମେ ଥିଲୁ 22 ଜଣ ଷ୍ଟାଫ୍। 22 ଜଣ ଭିତରେ 3 ଜଣ ସ୍ତ୍ରୀ ଲୋକ ଥିଲେ ଆଉ ମୁଁ ଗୋଟିଏ ହିଁ ଝିଅ, ଆଉ ବାକି ସବୁ ଟୋକା ଆଉ ବୁଢ଼ା ସମସ୍ତେ ଥିଲେ। ତାଙ୍କ ଭିତରେ ସମସ୍ତଙ୍କ ନଜର ମୋ ଉପରେ, କାରଣ ମୁଁ ଦେଖିବାକୁ ବହୁତ ସୁନ୍ଦର ଥିଲି ଆଉ ସବୁଗୁଡ଼ା ମୋର ଦୁଧ ବିଆ ସବୁ ଗାଣ୍ଡି ପୁରା ମସ୍ତ ଥିଲା। ଯାହାର ନାହିଁ ତାର ନଜର ମୋ ଗାଣ୍ଡି ଦୁଧ ଉପରେ ପଡ଼ିବ। ମୁଁ ବହୁତ ଅଭାବ ଶ୍ରେଣୀର ଘରର ଝିଅଟିଏ ଥିଲି, କାରଣ ମୋର ପଇସା ଅଭାବ ଯୋଗୁଁ ମୁଁ ଏ କାମ କରୁଥାଏ ଅଫିସରେ। ପାର୍ଟ ଟାଇମ୍ ଜବ୍ କରୁଥିଲି। ପାଠପଢ଼ା ସାରିଲା ମାତ୍ରେ ମୁଁ ଅଫିସରେ 2-3 ଘଣ୍ଟା କାମ କରୁଥାଏ, କାରଣ ମୋର ଘରର ପ୍ରୋବ୍ଲେମ୍ ବି ଦେଖାଯାଏ, ତ ସେଥିପାଇଁ ମୁଁ ଏ ଲାଇନରେ କାମ କଲି। ତ ମୋ ପ୍ରେମିକ ଯିଏ, ସିଏ ବି ସେଇଠି କାମ କରୁଛି। ଆମେ ପ୍ରାୟ ଟାଇମ୍ ସେଇଠି ଗିଆଗି ହେଇଯାଉ। ପ୍ରାୟ ଟାଇମ୍ ମୁଁ ସେଇଠି ତାଙ୍କ ଚେନ୍ ଖୋଲି ତାଙ୍କ ବାଣ୍ଡଟା ସେଇଠି କାଢ଼ି ମୁଁ ଚେୟାରରେ ଲୁଚିକି ତାଙ୍କ ବାଣ୍ଡ ଚାଟିକି ତାଙ୍କ ବାଣ୍ଡରୁ ମାଲ୍ ସବୁ କାଢ଼ିଦିଏ। ମୋତେ ବାଣ୍ଡ ଚାଟିବାକୁ ବହୁତ ଭଲ ଲାଗେ। ତ ଏମିତି ଗୋଟେ ଦିନ ସବୁ ଅଫିସ ଷ୍ଟାଫ୍ ଗଲା ପରେ ମୁଁ ମୋ ପ୍ରେମିକର ଅଫିସ ଘରେ ତା ପ୍ୟାଣ୍ଟକୁ ଖୋଲି ତା ବାଣ୍ଡକୁ ମୁଁ ଚାଟିକି ସବୁ ବାଣ୍ଡର ରସ ସବୁ ଚୁଷୁଥିଲି। ସେଇ ଟାଇମ୍ରେ କ୍ୟାମେରା ଲାଗିଥିଲା ଆଉ ସବୁଯାକ ଭିଡ଼ିଓ ରହିଯାଇଥିଲା କହିଦେଇ ଆମ ଅଫିସର ବୁଢ଼ା ମାଲିକ ପାଖରେ। ସେଦିନ କିଛି ଆଉ କହିଲେ ନାହିଁ। ବୁଢ଼ାର ଯେତେବେଳେ ସାଲେରୀ ଦେବାର ଟାଇମ୍ ହେଲା, ସମସ୍ତଙ୍କୁ ସାଲେରୀ ବୁଢ଼ା ଦେଇଦେଲା, କିନ୍ତୁ ମୋର ଦେଇନଥିଲା। କହିଲେ, ରେଖା ତୁମେ ଟିକେ ଲାଷ୍ଟକୁ ରହିବ, ତୁମ ଆକାଉଣ୍ଟକୁ ପରେ କ୍ରେଡ଼ିଟ୍ ହେବ ଆକାଉଣ୍ଟକୁ ପଇସା। ମୁଁ କିଛି ବୁଝିପାରିଲି ନାହିଁ। ମୁଁ କହିଲି, ନାଇଁ ସାର୍, ମୋର ଏବେ ହିଁ ଦରକାର, କାରଣ ଆପଣ ତ ଜାଣିଛନ୍ତି ମୁଁ ଅଭାବ ଯୋଗୁଁ ପାର୍ଟ ଟାଇମ୍ କାମ କରୁଛି ଆପଣଙ୍କ ଅଫିସରେ। ତ ମୋ ପଇସାଟା ପ୍ଲିଜ୍ ଟିକେ ଜଲ୍ଦି ସାର୍ ଛାଡ଼ିଦେବେ ମୋ ଆକାଉଣ୍ଟକୁ। ସାର୍ କହିଲେ, ମୁଁ ତ ତେତେ ପଇସା ଦେଇଦେବି, କିନ୍ତୁ ତୁମେ ଟିକେ ଆଜି କାମ ପରେ ମୋ କ୍ୟାବିନ୍କୁ ଆସି ମୋତେ ଦେଖା କର, ତୁମ ସହ ଅର୍ଜେଣ୍ଟ କଥା ଅଛି। ତ ମୁଁ ସେଠୁ ଭାବିକି ତାଙ୍କ ପାଖକୁ ଗଲି। ମୁଁ କହିଲି, ହଁ ସାର୍, କ'ଣ ହେଲା? ତ ମୋର ସାର୍ ପଇସାଟା ଛାଡ଼ିବେ କି? ସାର୍ କହିଲେ, ରେଖା ତୁମେ କ'ଣ ଯାହା କରୁଛ ଠିକ୍ କରୁଛ? ମୁଁ କହିଲି, କ'ଣ କରୁଛି ସାର୍? ତାପରେ ସାର୍ ମୋତେ ଆଣି ତାଙ୍କ ଲ୍ୟାପଟପ୍ ଅନ୍ କରି ଦେଖେଇ ଦେଲେ। ମୁଁ ସେଗୁଡ଼ା ଦେଖିକି ପୁରା ଚମକି ପଡ଼ିଲି।
ମୁଁ ସେ ମୋ ପ୍ରେମିକର ଭାଣ୍ଡକୁ ଚାଟୁଥିବାର ସବୁତକ ଭିଡ଼ିଓ ସାର୍ ଦେଖିକି ମଜା ନେଉଛନ୍ତି। ସାର୍ କହିଲେ, ତମେ ଏମିତି ବହୁତ ଥର ଗିଆ ଖାଉଛ, ମୁଁ ବହୁତ ଥର ଦେଖିଲାଣି। ଏସବୁ କାମ ମୋ ଅଫିସରେ ତମେ କରୁଛ। ତମେ କ'ଣ ଚାହୁଁଛ ମୁଁ ଅଫିସରେ ସବୁ ଷ୍ଟାଫ୍କୁ ଦେଖେଇ ଦେବି? ଆଉ ରେଖା, ତମେ ଏମିତି କାମ କରୁଛ ବୋଲି ଆମେ ସମସ୍ତେ ଜାଣିଛୁ ତମେ ବହୁତ ଭଲ ଝିଅ ବୋଲି। ଆଉ ତମେ ଏମିତି ଲୁଚି ଲୁଚି ଗିଆ ଖାଉଛ, ତାହେଲେ ମୁଁ ତମ କଥା ସମସ୍ତଙ୍କୁ ଅଫିସରେ କହିଦେବି। ମୁଁ ତାପରେ ଡରିଗଲି। ମୁଁ କହିଲି, ନାଇଁ ସାର୍, ତୁମ ଗୋଡ଼ ଧରୁଛି, ମୋତେ କ୍ଷମା କରିଦିଅ। ଲାଷ୍ଟ ଟାଇମ୍ ମୁଁ ଆଉ କେବେ ବି ଏମିତି କରିବି ନାହିଁ। ତାପରେ କହିଲେ, ତମେ ସେ ପୁଅ ସହ ଆଉ କଥା ହେବ ନାହିଁ। ତାପରେ ମୋ ପ୍ରେମିକକୁ ଅଫିସରୁ ବାହାର କରିଦେଲେ। ସେ ଆଉ କେଉଁଠି ଜବ୍ କଲା। ମୁଁ ଏକୁଟିଆ ହିଁ ସେଠି ରହିଲି। ତାପରେ ସାର୍ ମୋ ସାଲେରୀ ସାଙ୍ଗେ ସାଙ୍ଗେ ଦେଲେ। କହିଲେ, ରେଖା, ଆଉ ତମେ ଆଜି ପୁଣି ମୋ କ୍ୟାବିନ୍କୁ ଆସ। ତମ ସହ ଆଜି କଥା ଅଛି, ତମର କିଛି ପ୍ରମୋସନ୍ ହେବ। ମୁଁ ସେତେବେଳେ ଭଲ କାମ କରୁଥିଲି ଅଫିସରେ। ସାର୍ଙ୍କ କଥା ଶୁଣି ମୁଁ ବହୁତ ଖୁସି ହେଇଗଲି। ମୁଁ ଯେବେ ଗଲି, ସାର୍ କହିଲେ, ତମକୁ ମ୍ୟାନେଜର ପୋଷ୍ଟ ଦିଆଯିବ। ଫାଇନାନ୍ସିଆଲ ଯେତେ ବି କାମ ଅଛି ତମେ ବି କରିବ। ଏହା ଶୁଣି ମୁଁ ବହୁତ ଖୁସି ହେଇଗଲି। ମୁଁ ସାର୍ଙ୍କୁ ଯାଇକି ଜୋରସେ କୁଣ୍ଡେଇ ଦେଲି ଆଉ ସାର୍ଙ୍କୁ କହିଲି, ଥ୍ୟାଙ୍କ ୟୁ ସାର୍। ତାପରେ ସାର୍ କହିଲେ, ମୁଁ ତ ଆଉ କିଛି ଚାହୁଁଛି। ଯଦି ତମେ ମୋର ସବୁ କାମ କରିବ, ତମକୁ ଏମିତି ଗୋଟେ ପରେ ଗୋଟେ ପ୍ରମୋସନ୍ କରି ଆଗକୁ ବଢ଼େଇ ଦେବି। ଆଉ ତମର ଯେତକ ଘରର ଅସୁବିଧା ମୁଁ ସବୁତକ ଦୂର କରିଦେବି। ସାର୍ଙ୍କର ଏହି କଥା ଶୁଣି ମୁଁ ପୁରା ଖୁସି ହେଇଗଲି। ମୁଁ ସାର୍ଙ୍କୁ କହିଲି, ହଁ ସାର୍, ମୁଁ କରିବି। କ'ଣ କୁହନ୍ତୁ? ସାର୍ କହିଲେ, ତମେ ସେଠୁ ସୁମିତ ସହ ଯାହା ବି କରୁଥିଲ, ମୋ ସହ ବି ସେଇଆ କରିବାକୁ ପଡ଼ିବ। ତାପରେ ମୁଁ ଘଣ୍ଟାଟେ ଅନେଇକି ଚମକି ପଡ଼ିଲି। ମୁଁ କହିଲି, ନାଇଁ ସାର୍, ମୁଁ ପାରିବିନି। ଆପଣ ମୋ ବାପା ବୟସର ହେବେ। ଆପଣଙ୍କ ବୟସ 60 ବର୍ଷ ହେବ କି ଅଧିକ ହେବ। ମୁଁ ଏମିତି କାମ ତମ ସହ କେମିତି କରିବି? ତାପରେ ବୁଢ଼ା ସାର୍ ରାଗି କହିଲେ, ଘୋଡ଼ା ଦେଇ ତୋତେ ଭଲରେ କହିଲି, ଯଦି ଆଜି ତୁ ମୋତେ ଶାନ୍ତି ନ କରିବୁ ଗିଆ ଦେଇ ମୋ ଭାଣ୍ଡ ନ ଚାଟି, ତାହେଲେ ମୁଁ ତୋର ଭିଡ଼ିଓ ସବୁତକ ଭାଇରାଲ୍ କରିବି ଆଉ ସମସ୍ତଙ୍କୁ ଦେଖେଇ ଦେବି ଆଉ ତୋତେ ବେଜିତ୍ କରିକି ମୁଁ ଛାଡ଼ିବି। ତାପରେ ମୁଁ ଡରିଗଲି। ମୁଁ କହିଲି, ନାଇଁ ସାର୍, ଆପଣ ଯାହା କହିବେ ମୁଁ ସେଇଆ କରିବି। ତାପରେ ମୁଁ ସାଙ୍ଗେ ସାଙ୍ଗେ ସାର୍ କହିଲେ, ତମେ ମୋର ପ୍ୟାଣ୍ଟ ଖୋଲି ମୋ ଭାଣ୍ଡକୁ ଟେଙ୍ଗେଇକି ଚାଟ। ତାପରେ ମୁଁ ସାର୍ଙ୍କର ପ୍ୟାଣ୍ଟରୁ ଭାଣ୍ଡଟାକୁ ତାଙ୍କର କାଢ଼ିକି ମୁଁ ଯେତେବେଳେ ଦେଖିଲି, ମୁଁ ପୁରା ଚମକି ପଡ଼ିଲି। କାରଣ ବୁଢ଼ା ବୟସ 60ରୁ 70 ବର୍ଷ ହେବ। ତା'ର ଭାଣ୍ଡଟା ପୁରା ଏତେ ବଡ଼ ଲମ୍ବା ମୋଟା ଥିଲା। ମୁଁ ଦେଖିକି ପୁରା ଚମକି ପଡ଼ିଲି। କାରଣ ମୁଁ ଯାହାଠାରୁ ଗିଆ ଖାଉଥିଲି ମୋ ପ୍ରେମିକଠୁ, ତାହାର ଭାଣ୍ଡ ବି ଏତେ ବଡ଼ ନୁହେଁ। ବୁଢ଼ାର ଭାଣ୍ଡ ହାତରେ ମୁଁ ହଲେଇ ହଲେଇ ମୋ ମୁହଁରେ ଯେବେ ନେଲି, ଫାଷ୍ଟ ଯେତେବେଳେ ମୋ ଭାଣ୍ଡର ଉପର ଭାଗକୁ ଜିଭ ବୁଲେଇକି ଚାଟିଲି, ତାଙ୍କ ଭାଣ୍ଡ ପୁରା ସାପ ଭଳି ଫଁ ଫଁ ହୋଇ ଉଠିଗଲା ଆଉ ପୁରା ଫୁଲିକି ବଡ଼ ହୋଇଗଲା। ମୁଁ ତାପରେ ତାଙ୍କ ଭାଣ୍ଡକୁ ଏମିତି ଚାଟିଲି, ବସ୍ କହୁଛନ୍ତି, ବଢ଼ିଆ ମଜା ତୁମେ ଦେଉଛ। ତମେ ଯଦି ମୋତେ ଏମିତି ମଜା ଦିଅନ୍ତ, ମୁଁ ସବୁବେଳେ ତୁମକୁ ଆଗକୁ ବଢ଼େଇ ଦେବି। ତାପରେ ବସ୍ ସେଇ କ୍ୟାବିନ୍ରେ ତାଙ୍କ ସେ ଚେୟାରରେ ସେମିତି ଭାଣ୍ଡଟାକୁ ଟେଙ୍ଗେଇକି ବଇଛନ୍ତି। ମୁଁ ତଳେ ଆଣ୍ଠେଇକି ତାଙ୍କ ଦୁଇ ଆଣ୍ଠୁକୁ ଦୁଇ ହାତରେ ଧରି ମୁଁ ତାଙ୍କ ଭାଣ୍ଡକୁ ଖାଲି ଚାଟିବାରେ ଲାଗୁଛି। ସେ ସେମିତି ମଜା ନେବାରେ ଲାଗିଲେ। ତାପରେ ସାର୍ ମୋତେ ପୁରା ଲଙ୍ଗଳା କରି ମୋର ଠିଆ ଠିଆ ଦୁଧକୁ ଚିପିବାରେ ଲାଗିଲେ ଆଉ ମୋ ଗାଣ୍ଡିକୁ ଚିପୁଛନ୍ତି ଆଉ ମୋ ଦୁଧକୁ ବି ଚିପାଚିପି କରୁଛନ୍ତି। ମୁଁ ତାଙ୍କ ବୁଢ଼ା ହାତରେ ଏମିତି କ'ଣ ଯାଦୁ ଥିଲା କେଜାଣି, ମୋ ଦୁଧକୁ ଯେତେବେଳେ ଆସ୍ତେ ଆସ୍ତେ ରଗଡ଼ିବାକୁ ଆରମ୍ଭ କଲା, ମୋ ବିଆରୁ ଲାଳ ଆରମ୍ଭ ହୋଇଗଲା ବାହାରିବା। ତାପରେ ମୁଁ ସାଙ୍ଗେ ସାଙ୍ଗେ ଡେରି ନ କରି ମୁଁ ଜମା ବି ସମ୍ଭାଳି ପାରିଲି ନାହିଁ। ବୁଢ଼ାକୁ ପୁରା ଚାଟିବାକୁ ଲାଗିଲି। ବୁଢ଼ାର ଭାଣ୍ଡ ଆଉ ତା ବେକ ସବୁ ଚାଟି ଚାଟି ତାକୁ ପୁରା ହିଟ୍ କରେଇଦେଲି। ତାପରେ ବୁଢ଼ା ମୋର ଦୁଇ ଟାଙ୍କ ମେଲେଇକି ସେ ଷ୍ଟୁଲ୍ ଉପରେ ମୋତେ ଶୋଇଦେଲା। ମୋ ବିଆରେ ତା ଜିଭ ପୂରେଇକି 15 ମିନିଟ୍ରୁ 20 ମିନିଟ୍ ପୁରା ଚାଟିବାକୁ ଲାଗିଲା। ଆଙ୍ଗୁଠି ପୂରେଇକି ଖାଲି ତଳ ଉପର କଲା ଆଉ ଜିଭରେ ଚାଟିଲା।
पूरा सलेई सलेई मो दूध को रगड़ुची और मो बिया को खाली चाटुची जेमिति बिलेई क्षीर चाटू थाए सेमिति मो बिया को चाटुची और मो दूध दीटा जाक भंडी को रगड़बारे लगुची। मु खाली सलेकी संभाली पारुनी। मु खाली कहूची सार आउ जोर से जीभ पुरेकी चाटंतु। सार मो कहवा अनुसार खाली चाटिबारे लगिले। तापरे तांको बांड मो मुहरे देदेले और तांको बिया सॉरी तांको बांड मो मुहरे देदेले और मो बिया तांको मुहरे देदेले। तापरे आमे दुई जण चटाचटी हेलु। तापरे सार मते काखेकी गेइबाकू चेष्टा कले। मु तांको बांड उपरे गांडी थोई मो बियारे गड़े देली। तांको बांड पूरा सेट करी देली। सेमिति खाली कची हेई हेई खाली बांड तांको बिया मो बिया उपरे खाली तांको बांड कचिली। तापरे सार मो दुई टांको मेलेकी मते शुआई देले से स्टूल उपरे। मो दुई टांको पूरा फाड़ी देई मो दूध दीटा को धरी तांको बांड मो बियारे खाली दूर दूर गलेकी गेइबाकू लागिले। मु खाली चिल्लौ थाए ऑफिस सारा मरीगली काटुची सार। सार को बांड एत मोटा थिला मो बियारे जमा भी जाऊ नथिला। तथापि मु कष्टमष्टे बहुत सहीबाकू चेष्टा कली। तापरे सार मते कहले मैडम तमे टिके आंठे जाओ। तापरे मो आंठे की नई पड़िली। सार मो चुटी को भिड़ी मो गांडी को खाली थापुड़ा मारी मारी मो बियारे खाली बांड तांकर कच कच करी पुरेबाकू लागिले। मो बियारे खाली अजब साउंड होउथाए कारण बांड बिया पूरा नाଳ होई गोटे अलग प्रकार साउंड होउथला। सेतेबेले आम दुई जन को बहुत मजा लगुला। मते एमिति सार गेउथिले मु तो से टाइम रे मो प्रेमिकर कथा सबू भूली जाइथिली। तापरे सार मोर दुई हाथ बांधी देले से स्टूल उपरे। मु सेमिति पड़ीची लंगड़ा होई। सार गोटे टांको तांको बेक उपरे थोई देले आ पुणी मो बिया को टिके हाथ रे तांकर पुरिया पुरी करी कड़ाकड़ी कले और बिया को खाली मंथुचंती बारंबार छेप मारिकी पुणी मो बिया को सलेइबाकू लागिले। मु आउ जमा भी संभाली पारु नथिली। सार को हाथ रे किए जादू थिला मो बियारे जेतेबेले हाथ मारिकी पुरौचंती मु जमा भी संभाली पारु नथिली। तापरे सार मो दुई टांको को सेमती टेकी देई तले ठिया हो गले आउ गांडीटा मोर टिके टेकी हवा पई सार गांडी तले गोटे तकिया देदेले। बास मो गांडी पूरा टेकी होइक रहिला। बिया भी तांको भल भावे देखागला। तापरे सार तांको बांड आनी मो बियारे देकी गेइबाकू लागिले। मु एते जोर से कष्ट होउथला तथापि मु सहीबाकू चेष्टा कली। सार दूर दूर गेइबाकू लागिले। तांको बांड मो बियारे एते जोर से बाडिया होउथाए खाली बिया कचर मचर साउंड होउथाए। तापरे सार गेइबा 15 मिनिट परे मो दूध मझिरे तांको बांड रखी पुणी हलेइले और दूधर गोटी तांको बांडर अग को खाली घसीकी सलेइबाकू लागिले। मते तो पूरा मजा आसीगला से टाइम रे। जदि दर्शक बंधु तुमको भी मजा आउची एमती वीडियो देखी तो रोजी कहानी चैनल को सब्सक्राइब करंतु और बेल आइकन दबाई दियंतु और तुम बांड एमती सब बेले उठिबो। तो मोर कम्युनिटी टैब को जाई मो नुआ चैनल को दयाकरी सब्सक्राइब करंतु तो से वीडियो भी